skanda. गोविंद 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 बधु गळुची मकरंद से मकरंद पानगारी हेले तरिले भजनारी से भजनारी खापयरे मन मधाओ निरंतरे मो मन निरंतरे थाओ हा कृष्ण बोली जीव जाओ हा कृष्ण बोली जाओ जीव मते उद्धार राधा दव नमो सिंहचरण नादि परम कारण लीला विधुत कले बर देव मानव गोचर कबाट आउछ सुटी माया संसार जर लीला जनाम भव जले भेला करुणा कटाक्ष प्रकाशे कह कथ जन दुख नाशे से हरि चरित प्रकाशे श्री भागवत एकादशे ए भागवत धर्म कथा हेले खंड ए भव व्यथा नारद वसुदेव वाणी निमिरा जन नव मुनि उद्धव निस्तारण वाणी जहाँ कहिले चक्र प्राणी से कथा प्रकृते प्रकाश आरंभ जगन्नाथ दास व्यासनंदन मुख शुणी निर्मल भागवत वाणी साधु संगम गंगा तीरे सुखचरण हरि करे आनंदे करि अश्रुपात वहिले अभिमन्यु सुत भमुनि नमत भୟରେ मते उद्धर ए संसारे कह श्री कृष्ण गुण मान पुणि की कले भगवान कहती व्यासंगत तनुज शुण परीक्षा महाराज देवंक बेकुले मुरारी अंशे मनुष्य देह धरी दुजन दुष्ट गण मारी अवनि भारे हेले हरि लावण्य रूप जन मोहि प्राणी नयने सुख देई से रूप करी अंतर्ध्यान हरिले प्राणीकर मन कृष्ण कमल मुदु पाणी जे अबागने थिले शुणी तेणु ताहांक जित हरि अंतरे होइले मुरारी कृष्णर पाद पद्म चिन्ह सुंदर मंथर गमन जे अबा देखी थिले जन से पाद पद्मे देई मन से रूपे तांग मन हरि निज भुवने विजय करी कुरु पांडव मध्ये हरि माया कंदळे वेद हरि कपट भाषा वनवास आकर्षि द्रौपदीर केश भीम को विष लडु देई चतुर घरे अग्निदाही ए आदि जेते अष्टमान पांडवे देला दुर्योधन से अपमाने मान बहे संगते घेनी पांच भाई निमित्त करी तांगु हरि अनेक अक्षहिणी मारी भारानी बारी भगवान अंते चलिले निज स्थान अखंडे निज वंश कवे किंपा हरिले ब्रह्म साप जहार माया जोग बले ईश्वर खेले मोहि तले से ब्रह्म साप नर हरि हेले पारई उदान करी सर्व संपद निज पुरी मायार बले त संहारी कली भी आई निज वंशे संहारी विषमिले से अनल तनु जात होई जेनेली भाई वन दही जे जदु वंश मही तले क्षय नुहंती रिपु फले सेवंती गुरु विप्लपादे भेद नुहंती वेद बादे किंपा गोविंद संहारिले निज भुवने विजय कले कृष्णर जस गुण जेते संसारे शुणी एक चिते पापी तरंती तम घर एमते महिमा जहार भमुनि कह दोष मने एमते राजार वचने शिशुकवाच बोलती वेद व्यास सुत शुण हे कृष्णर चरित जन मोहन माया धर प्रकाशी माया कले बर नाना विचित्र कर्म करी गंधळे निज वंश मारी
କାହାର ସାଧ ଏବେ ଭାର ଶୁଣ ସୁମନେ ନୃପବର କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତେ ଯାଦବ ବଳ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତେ ବିପ୍ଳେ ଯେ ଥିଲେ ନିଜ ଦେଶେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ ବିଶ୍ୱାମିତ୍ରକୁ ଆଗ କରି ଶିବାତ୍ମ ଦେବ ବ୍ରହ୍ମଚାରୀ ଭୃଗୁ ଅଙ୍ଗିରା ଯେ ଦୁର୍ବାସ ବଶିଷ୍ଠ ନାରଦ ବିଶେଷ ମିଳିଲେ ପିଣ୍ଡାରକ ତୀର୍ଥେ ସମେ ଚାଲନ୍ତି ବନ ପଥେ ଏମନ୍ଦେ କୃଷ୍ଣର କୁମାର ଆନନ୍ଦେ ସମୁଦ୍ରର ତୀର ସକଳ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି ଶ୍ୟାମକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି ପ୍ରବେଶ ବସବ ଗର୍ଭ ପ୍ରାୟ କରି ଉଦରେ ଲୋହ ପ୍ରାପ୍ତ ଭରି ଚାଲଇ ଚରଣ ମନ୍ଥରେ ଶ୍ରମେ ଘୁମିତ କୋଳେ ବରେ ମୁନିକୁ ଦେଖିଲା ଜପାଇ ଅନ୍ତେ ଅଧମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ ଏମତେ ଶ୍ରୀକୃଷ୍ଣ କୁମାରେ ମୁନିଙ୍କ ବାସେ ଯାଇ ଧୀରେ କର ଯୁଗଳ ଦେଇ ଶିରେ କୋମଳ ମଧୁର ବଚନ ବୋଲନ୍ତି ଶୁଣ ବିପ୍ଳଜନ ଯାଦବ ବଂଶ ନାରୀ ଏହି ଅନେକ ଦିନୁ ଗର୍ଭ ବହି ପ୍ରବେଶ ନୁହେଁ କି କାରଣ କହିଲୁ ତୁମ୍ଭର ଚରଣ ଲାଜେ ନ ରହେ ତୁମ୍ଭ ଆଗେ ଚଳି ନ ପାରେ ଶ୍ରମ ଭାଗେ ତୁମ୍ଭେ ସର୍ବଜ୍ଞ ଜନସାର କି ଅଛି ଗର୍ଭର ଏହାର ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ ଶୁଣିନ ତାଙ୍କର ବଚନ କୋପେ ବୋଲଇ ମୁନିଜନ ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ବରମାଣୀ ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୋହର ମୁଷଳ ଆଜି ଏ ଗର୍ଭ ପଶବିବ ତୁମ୍ଭର ବଂଶ ବିନାଶିବ କୁଳ ସମୂଳେ ଭରି ନାଶ ଭୂମିରେ ଯେତେ ଯଦୁବଂଶ ଏମତେ କହିଗଲେ ମୁନି କୃଷ୍ଣ କୁମାର ତାହା ଶୁଣି ବଜ ପଡ଼ିଲା ଯେହି ମୁଣ୍ଡେ ଶ୍ୟାମକୁ ଘେନି ରାଜଦଣ୍ଡେ ତକ୍ଷଣେ ଲୋହବାକ୍ତ ଫେଇ ପେଟେ ଖୋଜନ୍ତି ହସ୍ତ ଦେଇ ଅସଣ ପିଙ୍ଗଳ ପିଛଳ ଦେଖିଲେ ଲୋହର ମୁଷଳ ଗର୍ଭ ଭଡ଼ିଲା ବ୍ରଜ ପ୍ରାୟ ଦେଖି କମ୍ପିଲେ ମହାଭୟେ ଲୋହ ମୁଷଳ ତେଜ ଭରେ ଚକ୍ଷୁ ବୁଝିଲେ ନିଜ କରେ ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ ରାମକୃଷ୍ଣ ଏମନ୍ତେ ଗୋବିନ୍ଦର ସୁତ ଲୁହ ମୁଷଳ ଘେନି ହସ୍ତେ ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ ଲହ ମୁଷଳ ତଳ ଥୋଇ କହନ୍ତି ସଭାମୁଖ ଚାହିଁ ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ ଶ୍ୟାମକୁ ନାରୀ ବେଶ କରି ଉଦରେ ଲୋହ ପ୍ରାପ୍ତ ଭରି ମୁନିକୁ ପଚାରିଲୁ ଭାବେ ଗର୍ଭ ପ୍ରସବ ପ୍ରସ୍ତାବେ ଶୁଣି କୋପିଲେ ମୁନି ଭ୍ରମେ ବନ ଗହନ ପଥ ଶ୍ରମେ ବୋଇଲେ ଗର୍ଭ ଅଛି ବାଳ ନିଷ୍ଠୁର ଲୋହର ମୁଷଳ ଭୂମିରେ ଯଦୁବଂଶ ଯେତେ ଲୋହ ମରିବେ ସମସ୍ତେ ନାଶ କରିବେ ଯଦୁକୁଳ ଜାତ ଲୋହର ମୁଷଳ ଦକ୍ଷିଣେ ଗର୍ଭ ଫେଇ ଦେଖି ଭୟ ବୁଝିଲୁ ଆମ୍ଭେ ଆଖି ଏମନ୍ତେ କହି ସଭା ମଧ୍ୟେ ଗୁମରେ ବସିଲେ ବିଷାଦେ ଶୁଣି ସକଳ ପୁରଜନେ କହିଲେ ଦୁଃଖିତ ବଦନେ ନିଷ୍ଠୁର ବିପ୍ଳେ କୋପାନଳ ଦହଇ ଭୁବନ ମଣ୍ଡଳ କେ ତାହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ ଶୁଣି ବିଷାଦ ସଭାଜନେ ବଦନୁ ନସ୍ଫୁରେ ବଚନ ତା ଦେଖି ରାଜା ଉଗ୍ରସେନ ଭୀମକୁ ବୋଇଲେ ବଚନ ଏ ଲୋହଗିରି ଶିଖେ ନେଇ ଘସ ସମୁଦ୍ର ଜଳ ଦେଇ ନିଶେଷ କରି ଲୋହ ଘସ ଯେମନ୍ତେ ନର ହଇ ଶେଷ ତକ୍ଷଣେ ରାଜା ଆଜ୍ଞା ପାଇ ମୁଷଳ ଘେନି ବେଗେ ଯାଇ ପର୍ବତ ସମୁଦ୍ରରେ ଜଳେ ଲୋହ ଭାସିଲେ ଭୁଜ ବଳେ ଦଶହନ୍ତେ ଲୋହ ଚୂର୍ଣ୍ଣ ହୋଇ ବଡ଼ଇ ସମୁଦ୍ରରେ ଯାଇ ଅନେକ ଦିନ ଘସି ରୋଷେ
ଅଳପ ରହେ ଅବଶେଷେ ଆଙ୍ଗୁଳି ଛିଡ଼େ ଘର ଶଣେ ନିଷ୍ଠୁର ନିଶେଷ କାରଣେ ନ ପଡ଼ି ପକାଇଲେ ଜଳେ ଘୋର ଗଭୀର ମିନ ମେଳେ ଲୋହ ପଡ଼ନ୍ତେ ଘୋର ପ୍ରାଣୀ ଆହାର ପ୍ରାୟ ତାହା ମଣି ମିନ ଗିଳିଲା ଅତି ବେଗେ ସେ ମିନ ମତ୍ସ୍ୟ ଗଣ ସଙ୍ଗେ ଚରଣେ ସମୁଦ୍ରର କୂଳେ ଜାଲେ ପଡ଼ିଲା ରାତ୍ର କାଳେ ଧୀବର ନେଇ ଜିନ ଏକା ଯାର ସବର ହେଲା ଦେଖା ମିନ କାଟନ୍ତେ ତାହା ଘରେ ଲୋହ ଦେଖିଲା ତା ଉଦରେ କର୍କଟ ପିଙ୍ଗଳ ପ୍ରଚଣ୍ଡ ଜଳଇ ଯେହେ ମାରତଣ୍ଡ ଦେଖି ଶବଦ ଦୋଷ ହୋଇ ନାରାଜ କଲା ତାହା ନେଇ ବାଣର ମୂଳେ ତୀକ୍ଷଣ ଫଳ ତେଜକି ଜଳଇ ନଳ ଯେ ଲୋହ ଚୂର୍ଣ୍ଣ ପଡ଼ିଥିଲା ସମୁଦ୍ର ଜଳରେ ଭାସିଲା ତୀରେ ଲାଗନ୍ତେ ଲୋହ ଚୂର୍ଣ୍ଣ ଜନ୍ମିଲା ଏରକାର ବନ ତକ୍ଷଣେ ଦୃଶ୍ୟର ସେ ସ୍ୱଭାବ ଜେଣେ ଯାଦବ ନାଶ ଯିବେ ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ ଦେଖୋଇ ମାୟାମୟ କଳ୍ପେ ସେ ପ୍ରଭୁ ଡରେ ବ୍ରହ୍ମ ଚାପେ କୂଳ ବିନାଶ ହେତୁ କରି ଅବନି ଭାରା ହେଳେ ହରି ନିଜ ଭୁବନେ ଅବଧାନ ନିର୍ଲଭେ ପ୍ରଭୁ ଭଗବାନ ବୋଲଇ ବିପ୍ର ଜଗନ୍ନାଥ ସିଏ ଏକାଦଶ ଭାଗବତ ଗନ୍ଧାନ୍ତି ତୀର ରାଜା ଆଗେ ସୁକ କହନ୍ତି ବ୍ରହ୍ମ ଭାଗ୍ୟ ସଂସାରେ ତାରଣ ଏ ବାଣୀ ସୁଜନେ ଧର ଏହା ଶୁଣି ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସାହିତ୍ୟଂ ବୈଶିକେ ଦଶମ ସ୍କନ୍ଧ ବିପ୍ରଶାପ କଥନ ନାମ ପ୍ରଥମ ଅଧ୍ୟାୟ। ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ ଶ୍ଲୋକ ଦୁର୍ଗାଙ୍କ ସ୍ତମ୍ଭ ଜୟ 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 ଦୁର୍गे ଦୁର୍ଗତି ନାଶିନୀ ତବ ପାଦ ପଦ୍ମେ ମାତ କରେ ମୁଁ ଦଇନି ସଂସାର ସିନ୍ଧୁ ଶରଣେ ବୋଳାଉଛି ମତି ଏ ଅଧର୍ମ ଜନେ ମାତ ଦିଅ ବାରେ ଶକ୍ତି ତବ ବିନେ ଆନ କେହି ନାହିଁ ମୋ ଭରସା ଲେଖିନି ଧରିଛି ନାମ ଭଜିଣ ସହସା ଶଙ୍ଖ ନିଧି ପଦ୍ମନିଧି ଅଛଇ ତବ ଘରେ ବିଦ୍ୟାର ଭଣ୍ଡାର ପୁରୀ ରହିଛି ଗର୍ଭରେ କଣେ ମାତ୍ର ଯାକୁ ମାତ ବିତରଣ କର ଅଗାଧ ପଣ୍ଡିତ ରଜଇ ସେହୁ ନରମ ଜଗତ ଜନରେ ସେହି ପୂଜିତ ହୁଆଇ ଏମନ୍ଧ ମହିମା ମାତ ତୁମ୍ଭର ଅଟଇ ମୂର୍ଖ କାଳୀ ଦାସ ଗୃହିଣୀର ଅପମାନେ ଆତ୍ମହତ୍ୟା କରିବାକୁ ବୁଲୁଥିଲା ବନେ ବୃଦ୍ଧା ଶାରଦା ରୂପରେ ତାକୁ ଦେଖା ଦେଇ ନାସିଲ ତା ସାତ ଜନ୍ମ ମୂର୍ଖତା ତହିଁ ପରମ ପଣ୍ଡିତ ରୂପେ ସେହୁରଣା ହେଲା ତବ ଦୟାରେ ସର୍ବତ ଆଦରେ ଲଭିଲା ପରଶୁରାମକୁ ବର କରିଲ ପ୍ରଦାନ ପୃଥିବୀ ପଥରୁ କଲା ସେ କ୍ଷତ୍ରିୟ ଶୂନ୍ୟ ଏହିପରି ଯେତେ ଗୁଣ ଅଛି ମା ତୁମ୍ଭର ବନନେ କ୍ଷମ ନୁହନ୍ତି ସମ୍ବେଦ ବରମ୍ ମୁହିଁ ତ ସାମାନ୍ୟ ନର ବୁଦ୍ଧି ବୃତ୍ତି ନାହିଁ ତବ ନାମ ମାଳ ଜପି ଦିନ ବଞ୍ଚଇ କିବନି ବି ମହାମାୟା ଜନନୀଙ୍କ ଗୁଣ କେବଳ ତବ ଭୟ ଭୟରେ ଶରଣ ଯେଉଁପରି ଦେବତାଙ୍କୁ ରକ୍ଷା କରିବାକୁ ମହାକାଳ ରୂପେ ବଳ କଲ ମହିଷାକୁ ସେହିପରି ଜନନୀଙ୍କୁ ତବ ଖଡ଼ଗ ଧାରେ ମୋର ଜ୍ଞାନ ତା କାଳୀ ନାଶ କର ବାରେ କେଣେ ମାତ୍ର ଜ୍ଞାନ ଦାନ କର ଭଗବତୀ ଏତିକି ମାତର ଦାନୀ କରୁଛି ବିନତି ଅଗାଧ ସାଗର ପରି ଏ ଗ୍ରନ୍ଥ ଅଟଇ ଲେଖିବା ପାଇଛି ହୁଦେ
ଭୟଜାତ ହୋଇ ହେମାତ ଅଭୟ ପାଦେ ବସୁଛି ଶରଣ ଲେଖିନି ଜାଳନା କରେ ପାଶରେ ରହିଣ ଉପଦେଶ ଦେଇ ଦିନେ ଜଳାଅ ସୁପଥେ ଯେପରି ଆଦୂର ହେବ ଏ ଗ୍ରନ୍ଥ ଜଗତେ ଏହି ଅନୁଗ୍ରହ କର ଧର୍ମସୂତକୁ ନିରାଶ କଲେ ମାଉ କହିବି କାହାକୁ ଶୟନେ ସ୍ୱପନେ ଧ୍ୟାନ ଜ୍ଞାନ ଜାଗରଣେ ତବ ବିନେ ଆନ କଥା ନ ଭାବଇ ମନେ ସାଧୁଜନଙ୍କ ସଙ୍ଗତେ ବସି ନାହିଁ ଦିନେ ବିଦ୍ୟାନ ପଣରେ ଗଣା ନୁହେଁ କଦାଚନେ ବୁଲୁଥିଲି ବାରଦ୍ୱାରେ ଭିକ୍ଷାସୀଙ୍କ ପରି ତୁମ୍ଭେ ପଥ ନେଉଛ ମାଛୁ ଦୟା କରି ସମୟ ସମୟ କିମ୍ବା ନିଷ୍ଠୁର ହୋଇନ ଦୟା ନ ବହୁଛ ହେଉଅଛି ହଇରାଣ ହେମାତ ଆଉ କେତେ ମନ୍ଦେ ନିରାଶ ନ କର ସହସ୍ରବାର ମୁଛି ପାଦେ ଏହି ଛାର ଶ୍ରାବଣ ମାସରେ ସେ ଯେହେଁ ବରଷାର ଘନ ତେ ମନ୍ଦ ଲେଖନି ମୁହିଁ ଝରୁ ପାଦ ମାନ ପୁଣି ପଦ ଅର୍ଥ ଭାବ ଭକ୍ତି ସବୁ ରହୁ ସତ୍ୟ ପରାୟ ମୋ କବିତା ହେଉ ସାଧୁ ସୁଜ୍ଞ ସମାଜରେ ହୋଇବ ଆଦର ସକଳେ କହିବେ ଯେହେଁ ହୋଇଛି ସୁନ୍ଦର ଆଦ୍ୟ ଅଧୈର୍ଯ୍ୟ କାରଣ କିସିନ୍ଦା ଲେଖିଲି କିପରି ଲେଖିଛି ତାର ଜାଣି ନ ପାରିଛି ତବ ଦୟା ବଳେ ସବୁ ହୋଇଅଛି ମାତ ସୁନ୍ଦରା କାଣ୍ଡ ଲେଖିବି ଭାବିଅଛି ଜିତ ଅଭୟ ବରଦାୟିନୀ ଗଣେଶ ଜନନୀ କର ଅନୁଗ୍ରହ ମାଗ କରୁଛି ଦଇନୀ ସୁନ୍ଦରା କାଣ୍ଡ ପ୍ରବାଙ୍ଗ ହୋଇବ ସୁନ୍ଦର ରାମ ଭକ୍ତି ନାମ ପ୍ରୀତି ହେବ ବରପୁର ଏତିକି ମାତର ପଦ୍ମ ପାଦ ନିବେଦନ ଶରଣ ମାଗଇ କ୍ଷେତ୍ରୀବାସୀ ହୀନ ଦିନହୀନ କାନ୍ଦୁଥିଲୁ ଫଟୋ କାହା ଫଟୋ